ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ସେଦିନ ପକୁଡ଼ି ତରକାରୀ ବନେଇଥିଲି ଆଉ ରେସିପି ଅପଲୋଡ଼ କରିବି କହିଥିଲି, କିନ୍ତୁ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, ତା ସହିତ ମୋ ଫୋନ୍ ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆଉ ଅପଲୋଡ଼ କରିପାରିନଥିଲି। ତ ଆଜି ମୁଁ ତାକୁ ଅପଲୋଡ଼ କରୁଛି। ଆପଣ ବନେଇକି ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ପ୍ରଥମେ ପକୁଡ଼ି ତରକାରୀ ପାଇଁ ଦରକାର ପକୁଡ଼ି, ଯାହାକୁ ମୁଁ ଏଠି ବନାଉଛି। ଏଠି ଆପଣ ସୋଲା ଡାଲି ବା ଚଣା ଡାଲି ଯାହା ବି କହୁଛନ୍ତି, ସେଥିରେ 2 କପ୍ ସୋଲା ଡାଲିରେ ଅଦା, ରସୁଣ, ଲଙ୍କା ଦେଇ ତାକୁ ଆଉ ଲୁଣ ଦେଇ ତାକୁ ପ୍ରଥମେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇଲା ପରେ ଆପଣ ବାହାର କରିବେ ଗୋଟେ ପାତ୍ରକୁ, ଯେଉଁଥିରେ କି ଆପଣ ଆଗରୁ ବତୁରା ହୋଇଥିବା ସୋଲା ଡାଲି ଅଧ କପ୍ ରଖିଥିବେ, କାହିଁକିନା ସେ କ୍ରିସ୍ପିନେସ୍ ଆସିବ। ତାପରେ ତେଲ ଆଉ ଜାଳର ଧ୍ୟାନ ରଖି ଆପଣ ପକୁଡ଼ିକୁ ବନେଇକି ବାହାର କରିଦେବେ। ଯଦି ଟିକେ ଆଞ୍ଚ ଏପଟ ସେପଟ ହେଲା, ତ ମୋ ଭଳିଆ ପକୁଡ଼ି ଯିବ ପୋଡ଼ି। ତ ଏଇଠି ଦେଖନ୍ତୁ, ମୁଁ ବନାଉଛି ଟମାଟୋ ଆଉ ପିଆଜର ପେଷ୍ଟ। ଏଥିପାଇଁ ମୁଁ ନେଇଛି 2ଟା ଟମାଟୋ, ଗୋଟେ ଏଣ୍ଡ ଅଧା ପିଆଜ, 2 ଇଞ୍ଚ ଅଦା ଆଉ 10 କୋଳ ରସୁଣ ଆଉ ଲଙ୍କା 3ଟା। ତାକୁ ନେଇକି ବାଟିକି ରଖିଦେବେ। ତା ଭିତରେ ଦେଖନ୍ତୁ, ମୋ ପକୁଡ଼ି ହେଇଯାଇଛି। ଏବେ ମୁଁ ଭାଜୁଛି ଆଳୁକୁ। ଆଳୁରେ ମନେ କରିକି ହଳଦୀ ପକାଇବେ, ତାକି ଆପଣଙ୍କ କଲର୍ଟା ସୁନ୍ଦର ଆସିବ, ଆଉ ଭଲରେ ଭାଜିବେ ତାକି ସ୍ମେଲଟା ବି ବଢ଼ିଆ ଆସିବ। ତାପରେ ଯେଉଁ ବଳକା ତେଲ ଥିଲା, ତାକୁ ମୁଁ ନଷ୍ଟ ଜମା ବି କରିବିନି। ସେଥିରେ ମୁଁ ପିଆଜ, ତେଜପତ୍ର ଦେଇ ଭଲରେ ଭାଜିଦେଲି। ପିଆଜ ଲାଲ ହେବା ପରେ ଯେଉଁ ପେଷ୍ଟ ବନେଇଥିଲି ନା, ତାକୁ ପକେଇକି ସେଥିରେ ଲୁଣ, ହଳଦୀ, ଗରମ ମସଲା ଦେଇକି ଭଲକି ଘାଣ୍ଟି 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 ତାର ସ୍ମେଲ୍ ଯିବ ଯାଏ ଭଲକି ପୁରା ଗରମ କରିଦେଲି। ସେ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଆମେ ପକେଇବା ସେଥିରେ ଆଳୁ। ଆଉ ଆଳୁ ପକାଇବା ପରେ ଆପଣ ଟିକେ ମୋ ସବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ମୋର ଗୋଟେ ସବସ୍କ୍ରାଇବର୍ ବନିଯାଆନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଯେତେବେଳେ ମୁଁ କିଛି କରିବି, ଆପଣଙ୍କୁ ଟଙ୍କି ମେସେଜ୍ ଆସିଯିବ। ଏ ଦେଖନ୍ତୁ, ମୁଁ ଆଳୁକୁ ପକାଇ ତାକୁ ଭଲସେ ଗୋଳେଇ ଦେଲି। ଆଉ ଗୋଳେଇ ସାରିବା ପରେ ଆପଣ ପାଣି ଦେବେ। ପାଣି ଦେବା ବେଳେ ଧ୍ୟାନ ରଖି ଆପଣ ପକୁଡ଼ିର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ। ଜମା ଆପଣ ଆଳୁ କି ତରକାରୀର କ୍ୱାଣ୍ଟିଟିକୁ ଦେଖି ଦେବେନି, ନହେଲେ ପୁଣି ମୋ ଭଳିଆ ହଇରାଣ ହେବେ। ମୁଁ ଏଥିପାଇଁ ହଇରାଣ ହେଉଥିଲି, କାହିଁକିନା ଆମ ପଟରେ ଏଇଟା ଆଇଟମ୍ ଏତେ ଚାଲେନି, କିନ୍ତୁ ଏଇପଟରେ, ଯାଜପୁର ପଟରେ ଏଇଟା ସମସ୍ତଙ୍କ ଫେଭରାଇଟ୍ ଆଇଟମ୍। ତ ମୁଁ ବି ଶିଖିନେଲି ଆଉ ଟେଷ୍ଟି ବି ଭାରି ଅଛି। ଦେଖନ୍ତୁ, ମୁଁ ପକୁଡ଼ି ପକାଇଦେଲିଣି। ପକୁଡ଼ି ପକାଇବା ପରେ ସେ ଟିକେ ସମୟ ଫୁଟେଇକି ଆପଣ ବନ୍ଦ କରିଦେବେ। ଆଉ ଆପଣ ଭାତ, ରୁଟି ଯାହା ସହିତ ଇଚ୍ଛା ତା ସହିତ ଖାଇଯିବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ କରିବେ।